ବେସାହାରା ବେଣୁଧର ବୟସ 70 ଟପିଲାଣି, ହେଲେ ମୁଣ୍ଡ ବୁଝିବାକୁ ଘରଟିଏ ନାହିଁ, ପମ୍ପ ହାଉସ୍ରେ ବିତୁଛି ଜୀବନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ଜୁରାବଗା ଗାଁରେ। ପରିବାର ବୋଲି କେହି ନାହିଁ, ଗାଁ ମୁଣ୍ଡରେ ଥିବା ପାଣି ଟାଙ୍କି ପମ୍ପ ହାଉସ୍ରେ ଆଶ୍ରୟ ନେଉଛନ୍ତି ବେଣୁଧର ସାହୁ। ପରିଣତ ବୟସରେ ଦେହରେ ବଳ ନାହିଁ, ତଥାପି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସେ। ପ୍ରତ୍ୟେକ ଦିନ ରାସ୍ତାରେ ପଡ଼ିଥିବା ବୋତଲକୁ ସଂଗ୍ରହ କରି ବିକ୍ରି କରନ୍ତି, ଆଉ ସେଥିରୁ ଯାହା ରୋଜଗାର ହୁଏ ସେଥିରେ ଗୁଜୁରାଣ ମେଣ୍ଟାନ୍ତି ବେଣୁଧର। ଅନ୍ୟପଟେ ବୃଦ୍ଧଙ୍କୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ। ଏଇଟା ମାମୁଁ ଘର ଗାଁ, ସିନିଟେସନ ରହିକିରି ପାଣି ପୁନା ଟିକେ ଚଲାସି, ପାଣି ଚଲାଲେ କାଁ କରିବି, କାରଣ ସିଆଡ଼ୁ ଦୁଇ ପଇସା ସହଯୋଗ ମିଳିବାରନି, ସିସିରେ ବୋତଲଟେ ଉଣ୍ଢେଇକିରି ତାକେ ବିକି ବୁକା କରି ମୁଁ ଚଲୁଛେ। ଆଉ NSCକେ ଯାଇକିରି କହିଲି ବେଲେ ତ ସେ ଚେୟାରମ୍ୟାନ୍ ବି କହିଲା କି ତତେ ଚିହ୍ନିଲି। ସରକାର ଯଦି ଘର ଘୁରା ଟିକେ ଦେତେ ବେଲେ ମଜାସେ ରହିବି, ଆଉ କେତେଟା ଦିନ ମୁଇଁ ବଞ୍ଚିବି ଯେ କାଁ ଠିକ ନା ଅଛେ ଆସିକିରି 80 ବର୍ଷ ପାଖା ତାକେ ଟଙ୍କାଟା ବି ଦେବାର ନାହିଁ କିଛି ନାହିଁ, ସେମାନଙ୍କୁ ସେ ସରକାର ମାନେ ବି ବୁଝିବାର ନାହିଁ କିଛି ନାହିଁ, ସେମାନେ ଖାଲି ସେ ବୋତଲ ମାନେ କୁଡ଼ଉଛନ୍, ବୋତଲ କୁଡ଼େଇ କରି ସେମାନେ ସେ ପେଟ ପୋଷି ହେଉଛନ୍। ଆଜି ଯାଏ ବେଣୁଧରଙ୍କୁ ନା ମିଳିଛି ଘର ଖଣ୍ଡେ, ନା ରାସନ କାର୍ଡ, ନା ମିଳୁଛି ପାର୍ଥକ୍ୟ ଭତ୍ତା। ସରକାରୀ ସହାୟତା ପାଇଁ ବେଲପାହାଡ଼ ମ୍ୟୁନିସିପାଲିଟି ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି ବେଣୁଧର, ତଥାପି ଶୁଣୁଛି ବା କିଏ। ଅନ୍ୟପଟେ ଏନେଇ କୌଣସି ଖବର ନଥିଲା, ଖବର ପାଇବା ପରେ ବୃଦ୍ଧଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବେଲପାହାଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। ସରକାର କେ କାଣା କମୁ, ସେମାନେ କିଛି ସହଯୋଗ କରୁନ, ଆଉ ଘର ଦ୍ୱାର ତାଙ୍କର ବନେଇ ଦଉନ୍, ଟଙ୍କା ପଇସା ମ୍ୟୁନିସିପାଲିଟି ଆଡ଼ୁ ଯେମିତି କାମ କରୁଛନ୍, ସେମାନଙ୍କୁ କିଛି ସହଯୋଗ ମିଳୁ। ଆଉ ମୁଁ ନିଶ୍ଚିତ ଭାବରେ ଆମର ୱାର୍ଡ଼ ଅଫିସର ଏବଂ ଗ୍ରାସରୁଟ ଅଫିସରଙ୍କୁ ନେଇକରି ମୁଁ ତଦନ୍ତ କରିକିରି ତାର ଯାହା ସାହାଯ୍ୟ ତାର ସରକାରୀ ଦେବାର ସବୁ ଚେଷ୍ଟା କରିବି। ସିଏ ଆମର ଯଦି ଆଉଟସୋର୍ସିଂ ଷ୍ଟାଫ୍ ଯଦି ହେଇଥିବେ ତ ଆଉଟସୋର୍ସିଂ ଷ୍ଟାଫ୍ ସେମାନେ, ମୁଁ ସେଇଟା ତଦନ୍ତ କଲା ପରେ କହିବି ସେଇଟା କ'ଣ ହେଇଛି। ସରକାରୀ ଯୋଜନା କାହାକୁ କୃପା ତ ଆଉ କାହାକୁ କୋପ, ତେବେ କେବେ ବେଣୁଧରଙ୍କ ଉପରେ ପ୍ରଶାସନର ନଜର ପଡୁଛି ତାହା ଦେଖିବାକୁ ବାକି ହେଲା। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।